କାଇଁ ମେସ୍ ରାଣୀ କରିଦେଲ ସେଇଟା ସମସ୍ତେ ତ ଖାଇଲ ନା? ଆଜ୍ଞା ସେଇଟା କୁହନ୍ତୁ ଏଟାର ସ୍ମେଲ୍ ନାହିଁ, ଏହାର ସ୍ମେଲ୍ ପାଇବେ କରିବ, ଏହାର ବାସ୍ନା ପାଇବେ, ଯାହା ଭିତରେ ଏତିକି ତ ପାଣି ମୋର ବେଶୀ ଦେଇଦେଲେ ପାଣି ବେଶୀ ଦେଇଦେଲେ ମୋର ପାଣି ବେଶୀ ହେଲ୍ପ ନା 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 ବହୁତ ହାର୍ଡ଼ ହେଇଛି ଏ ଜିନିଷ ଖାଇଲେ ସୁନା ଉଠିବ ହେଲା ପିଅ ହାର୍ଡ଼ ହେଇଗଲା ହାର୍ଡ଼ ହେଇଗଲା ମୁଁ କହୁଛି ଏତେ ଦେଖ ଏକାଥର ସାରିଦେଲ ଏ ଖାଇଦେଲା ଏଥର ପାଣି ମିଶି ମିଶି ଖାଇଲେ ଆଉ କହୁଛୁ ମୋର ପାଣି ହେଇଯାଇଥିଲା ଆପଣଙ୍କ ଟିକେ ପାଣି କମି ଯାଇଥିଲା ମୁଁ ଖାଇପାରିଦେନି ହେବ ବେଶୀ ବାହାରେ ଧାନ ଧନ ଲୋକ ଆପଣ ନେବେ ନାଇଁ ମୋତେ ଆଉ କିଏ ଖାଇବେ ମୁଁ ଆପଣ ନେଉନି ସେଇଟା ଉଠୁନି ସେଇଟା ଧୋଇକି ମୁଁ ଆଉ ଟିକେ ମାନିଦେବି ଏଇଟା ଖାଇଯିବେ ଆପଣ ଆଉ ସେଟା ଉଠେଇବେନି ନା ସେଇଟା ଆପଣ ଖାଇସାରନ୍ତି ସେଇଟା ଧୋଇ ଜମା ନାହିଁ ଏଇଟା ଧୋଇକି ମୁଁ ଖାଇଦେବି ତା ବଡ଼ ଭାଇ ଖାଉଛନ୍ତି ସେ କରୋନା ଗଳିଯିବନି କି କଥା କିଛି ନା ଆମର ଖାଇସାରି ଧୋଇଦେଲେ ହେଇଯିବ ପାଣି କେବେ ଅପବିତ୍ର ଥାଏ ନା ସେଟା ମୁଁ ଉଠେଇ ପହଞ୍ଚିବି ମୁଁ ତାକୁ ଏଠି ଆଉଟ୍ କରିଦେଉଛି ମୁଁ ଆଠ ସେ ଦାୟିତ୍ୱ ମୋର ଆପଣଙ୍କୁ କରିଦେବି ଆଉ ଗୋଟେ ନିରାଶନ ସେଇଟା ନା ନା ଏଇଟା ବିଛାଳି ଦେବେ ତୋର ଗ୍ଲାସ୍ ଖାଉ ମୋତେ ପ୍ଲାଷ୍ଟିକ ଗିଲାସରେ ତା ମାନେ ଆମେ ଯେ କାଷ୍ଟ ଗ୍ଲାସ୍ରେ ଖାଉଛୁ